ଆପଣ ରାତିରେ ଏକୁଟିଆ ରୁମ୍ରେ ଶୋଇଛନ୍ତି ଆଉ ହଠାତ୍ କି ଆପଣଙ୍କ ନିଦ ଭାଙ୍ଗିଗଲା। ଆଖି ଖୋଲିଲା ପରେ ସାମ୍ନାରେ ଆପଣ ଏକ ଜିନ୍ ଦେଖିଲେ। ଜିନ୍, ଯାହାକୁ କିଛି ବି ମାଗିଲେ ସେ ପୂରା କରିଦେଇଥାଏ। କିନ୍ତୁ କେବଳ ଆପଣ ଏକ ରୋଗ ହିଁ ମାଗିପାରିବେ। ତ ଆପଣ କି ରୋଗ ମାଗିବେ? ମୁଁ କହୁଛି ଆପଣ କ'ଣ ମାଗିବେ। ଆପଣ ତାକୁ ସାଭେଣ୍ଟ ସିଣ୍ଡ୍ରୋମ୍ ରୋଗ ନିଶ୍ଚିତ ମାଗିପାରିବେ, କାରଣ ଏହି ରୋଗ ମଣିଷକୁ ସୁପର ଇଣ୍ଟେଲିଜେଣ୍ଟ ବନେଇ ଦେଇଥାଏ। ପୁରା ଦୁନିଆରେ ଏହି ରୋଗ କେବଳ 40ଟି ଲୋକଙ୍କ ଦେହରେ ଦେଖାଯାଇଛି। ତ ଏହି ରୋଗର ବିଷୟରେ ଶୁଣି ଆଶ୍ଚର୍ଯ୍ୟ ହେବାକୁ ତୟାର ହୋଇଯାଆନ୍ତୁ। ପ୍ରଥମ ମଣିଷ ହେଉଛି କିମ୍ପି। ଯେପରି ଥ୍ରୀ ଇଡିୟଟ୍ସ ମୁଭିରେ ଭାଇରସ ଦି ହାତରେ ଲେଖୁଥିଲା, ସେହିପରି କିମ୍ପି ଡାହାଣ ଆଖିରେ ଡାହାଣ ପେଜ୍ ଆଉ ବାଁ ଆଖିରେ ବାଁ ପେଜ୍ ପଢ଼ିପାରନ୍ତି। ତାଠାରୁ ଆଶ୍ଚର୍ଯ୍ୟର ଘଟଣା ହେଲା, ସେ ଗୋଟେ ବୁକ୍ ଥରେ ପଢ଼ି ମଧ୍ୟ ସାରା ଜୀବନ ମନେ ରଖିପାରନ୍ତି। ସେକେଣ୍ଡ ସାଭେଣ୍ଟ ଟମି ମ୍ୟାଖ। ସେ ପ୍ରଥମେ ଗୋଟେ ଚୋର ଥିଲେ। ଚୋରି କରୁଥିବା ସମୟରେ ଗୋଟେ ଦିନ ବାଥରୁମରେ ପଡ଼ିଗଲେ ଓ ତାଙ୍କ ମୁଣ୍ଡ ଫାଟିଗଲା। ଗୋଟେ ୱିକ୍ ପରେ କୋମାରୁ ଉଠିଲା ପରେ ଖାଲି ପେଣ୍ଟିଂ କଲେ, that two B professional painting. ଆଉ ଏତେ ଭଲ ପେଣ୍ଟିଂ କଲେ ଯେ ତାଙ୍କୁ ଫୁଲ୍ ଟାଇମ୍ ଆର୍ଟିଷ୍ଟର ଜବ୍ ବି ମିଳିଗଲା। ଚୋରରୁ ସିଧା ଆର୍ଟିଷ୍ଟ। ସେହିପରି ଥର୍ଡ ସାଭେଣ୍ଟ ଜଣକ ହେଲେ ଡକ୍ଟର। ସିଏ ଗୋଟେ ଦିନ ଗୋଟେ ପିସିଓରେ କଲ୍ କରୁଥିବା ସମୟରେ ଗୋଟେ ଘଡ଼ଘଡ଼ି ତାଙ୍କ ଉପରେ ପଡ଼ିଗଲା। ତାଙ୍କ ଜୀବନ ବଞ୍ଚିଗଲା ସତ, କିନ୍ତୁ ତାପରେ ସେ ଡାକ୍ତରୀ ଛାଡ଼ିଦେଲେ ଏବଂ ପିଆନୋ ବଜାଇବା ଷ୍ଟାର୍ଟ କରିଥିଲେ। ତା ଆଗରୁ ସେ କେବେ ବି ପିଆନୋ ବଜାଇ ନଥିଲେ। ଷ୍ଟାର୍ଟ କଲେ ତ ପହଞ୍ଚିଗଲେ ପ୍ରଫେସନାଲରେ। ଏମିତି ଦୁନିଆରେ 40 ଜଣ ଅଛନ୍ତି ଯେଉଁମାନେ ଏହି ରୋଗରେ ଆକ୍ରାନ୍ତ। ତେବେ ଦେଖନ୍ତୁ, ଆପଣ ଯଦି ଗୁଗଲରେ ଚେକ୍ କରିବେ, ଦେନ୍ ଆପଣ ସମସ୍ତଙ୍କ ବିଷୟରେ ଜାଣିପାରିବେ। ଯଦି ଆପଣ 41 ନମ୍ବରର ହବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାପରେ ଘୋଡ଼ାଘୋଡ଼ି ହେଇ ନିଶ୍ଚିନ୍ତରେ ଶୋଇପଡ଼ନ୍ତୁ ଓ ସ୍ୱପ୍ନ ଦେଖନ୍ତୁ। Thank you.